ଦେଖନ୍ତୁ, ଏଠି ଅଣ ଓଡ଼ିଆ ବା ଓଡ଼ିଆ ବା ବାହାର ରାଜ୍ୟର ଆସିବା କଥା ନୁହଁ, ସିଏ ନିଜକୁ ନିଜେ ମାନସିକତାରେ ପରିବର୍ତ୍ତନ ନ କରିବ, ଯିଏ ନିଜକୁ ବୈଜ୍ଞାନିକ ମାନସିକତା ରଖିବ ନାହିଁ ନିଜ ମନରେ। ଆମ ସମ୍ବିଧାନରେ ଗୋଟେ ମୌଳିକ ଅଧିକାରର 51A କୁହାଯାଇଛି, ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର, ପ୍ରତ୍ୟେକଟା ଘଟଣାକୁ ଅନୁସନ୍ଧାନ କରିବା ତାପରେ ଯାଇ ଗ୍ରହଣ କରିବା ଉଚିତ। କିନ୍ତୁ ଆମେ ଯଦି କୌଣସି ଘଟଣାକୁ କିଛି ଯାଞ୍ଚ ପଡ଼ତାଳ କରିବା ନାହିଁ, କିଛି ତା ସମ୍ପର୍କରେ ଇନକ୍ୱାରି କରିବା ନାହିଁ, ତେଣୁ ଆମେ ସବୁ ସମୟରେ ହିଁ ସେଥିରେ ଠକୁଥିବା। କିନ୍ତୁ ଏଇ ଯୋଉ ଅନ୍ଧବିଶ୍ୱାସ ଆମେ କାହାକୁ କହୁଛେ, ଯୋଉଟା ବିଜ୍ଞାନର ନିୟମକୁ ଉଲ୍ଲଂଘନ କରୁଛି, ଯୋଉଟା ଯୁକ୍ତିଯୁକ୍ତ ନୁହେଁ, ଯାହା ସତ୍ୟ ନୁହେଁ, ଯାହା ସର୍ବଜନୀନ ନୁହେଁ, ସେଇଗୁଡିକୁ ଆମେ ଅନ୍ଧବିଶ୍ୱାସ କହୁଛେ। ତେଣୁ ସେଇଗୁଡିକୁ ଆମେ ଗ୍ରହଣ କରିବା କେମିତି? ଗୋଟେ ବଳଦଟିଏ ପଶୁ କି କଣ କହିପାରିବ କିଛି? ତାକୁ ଆମେ ଯୋଉ ଟ୍ରେନିଂ କରିଛେ, ସେ ମୁଣ୍ଡଟା ହଲେଇ ଦେଲା ହଁ ତାକୁ ଭାବିଲେ, ମୁଣ୍ଡଟାକୁ ଜୋରରେ ହଲେଇ ଦେଲା ଆମେ ନା ବୋଲି ଭାବିଲେ, ଏଇ ଯୋଉ ସବୁ ଆମେ ଭାବି ନଉଛୁ ଯେ ଗୋଟେ ବଳ ପଶୁଟାକୁ ପଶୁ ବୋଲି ଭାବିବା ପାଇଁ ପଡିବ, ତା ଉପରେ ଆମେ ଦେବତ୍ୱ ଆରୋପ କରିଦଉଛୁ ଏବଂ ଆମେ ବୁଝି ନଉଛୁ ଯେ ସିଏ ଯାହା କହିବ ସବୁ ସତ କହିବ। ଏବଂ ସେ ଯୋଉ ଲୋକଟି ଯଦି ବି କିଛି ଆପଣଙ୍କର କ୍ଷତି କୌଣସି ଅସୁବିଧା ଅଛି, ତାକୁ ସେ ଠିକ କରିବ କେମିତି ଏ ଲୋକଟି? ତେଣୁ ସେ ଯଦି ଠିକ କରିପାରୁଥାନ୍ତା, ଦୁଆର ଦୁଆର କେମିତି ବୁଲୁଥାନ୍ତା? ତେଣୁ ଆମେ ଗୋଟେ କଥାକୁ ଯେତେବେଳେ କରିବା, ତାକୁ ତର୍ଜମା କରିବା ଦରକାର, ନଚେତ ଏଭଳି ଅନେକ କୁସଂସ୍କାର ଅନ୍ଧବିଶ୍ୱାସ ଜାଲ ଭଳି ପୁରା ବିଛେଇ ହେଇ ରହିଛି। ଆମେ ଏଟାରେ ହୁଏତ ନ ଠକିବା, ଅନ୍ୟ ଗୋଟେରେ ଠକିବା। ତେଣୁ ଆମେ ସବୁ ସମୟରେ ପ୍ରତ୍ୟେକଟି ଘଟଣାକୁ ତର୍ଜମା କରିବା ଦରକାର, ନିଜର ଜିଜ୍ଞାସା ରଖିବା ଦରକାର, ଯାହାଫଳରେ ଆମେ କେମିତି ଠକିବା ନାହିଁ ତା ସେ ବିଷୟରେ ଆମକୁ ଚିନ୍ତା କରିବା ଦରକାର।